ଆପଣ ଜାଣନ୍ତି କି ପଥରକୁ କେଉଁଭଳି ଏବଂ କିପରି ଭାବରେ ପାଣିରେ ଭସେଇଲେ ତାହା ବୁଡ଼ିବନି? ଆପଣ ଜାଣନ୍ତି କି ସକାଳେ ଜଳଖିଆ ନ କରିବା ଦ୍ୱାରା ମଣିଷ ଅଧିକରୁ ଅଧିକ ମୋଟା ହେବାରେ ଲାଗେ? ଆପଣ ଜାଣନ୍ତି କି ଆମ ଦାନ୍ତର ରଙ୍ଗ ଧଳା ନୁହେଁ? ଆପଣ ଜାଣନ୍ତି କି କଦଳୀ ଗୋଟିଏ ଫଳ ନୁହେଁ? ଏ ସମସ୍ତ ପ୍ରଶ୍ନର ସମସ୍ତ ଉତ୍ତର ଆଜିର ଏ ଭିଡ଼ିଓରେ। ଫ୍ୟାକ୍ଟ ନମ୍ବର 1, ଆମମାନଙ୍କ ଦାନ୍ତର ରଙ୍ଗ ଧଳା ନୁହେଁ। ହଁ ଆଜ୍ଞା, ଆମମାନଙ୍କର ଦାନ୍ତର ରଙ୍ଗ ଧଳା ନୁହେଁ। ଆମମାନଙ୍କର ଦାନ୍ତ ସମ୍ପୂର୍ଣ୍ଣ ରୂପେ ଧଳା ରଙ୍ଗର ନୁହେଁ। ଏହାର ପ୍ରକୃତ ରଙ୍ଗ ହାଲକା ହଳଦିଆ। ଏହା ଆମକୁ ଧଳା ଦେଖାଯାଏ କାରଣ ଆମେ ଦାନ୍ତର ରଙ୍ଗକୁ ଲକ୍ଷ୍ୟ କରୁନା। ହାଲକା ହଳଦିଆ ରଙ୍ଗର ଦାନ୍ତ ହିଁ ସୁସ୍ଥ ଏବଂ ମଜବୁତର ପରିଚୟ ଦେଇଥାଏ। ଫ୍ୟାକ୍ଟ ନମ୍ବର 2, ଥରେ ଚିନ୍ତା କଲେ ବାୟୁମଣ୍ଡଳରୁ ଯଦି ସବୁ ଅକ୍ସିଜେନକୁ ବା ଅମ୍ଳଜାନକୁ କାଢ଼ି ଦିଆଯାଏ ତେବେ କ'ଣ ଘଟିବ? ଆପଣମାନେ କହିବେ ଏହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ବାଧାପ୍ରାପ୍ତ ହେବ। କିନ୍ତୁ ଆପଣ ଜାଣନ୍ତି କି ବାୟୁମଣ୍ଡଳରୁ ଯଦି ସବୁ ଅକ୍ସିଜେନ ବା ଅମ୍ଳଜାନକୁ କାଢ଼ି ଦିଆଯାଏ ତେବେ ଏହା କେବଳ ଆମ ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରିବ ତାହା ନୁହେଁ, ଏହା ତାହା ସହିତ କାନର ପରଦା ବା ଯାହାକୁ ଆମେ ଗିରି କହୁ ତାହା ମଧ୍ୟ ଫାଟିଯିବ। ହଁ ଆଜ୍ଞା, ଅମ୍ଳଜାନ ଅଭାବରେ ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ସହିତ କାନର ଗିରି ବା ପରଦା ଫାଟିଯିବା। ଫ୍ୟାକ୍ଟ ନମ୍ବର 3, ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି। ଖାଦ୍ୟରୁ ଆମ ଶରୀରକୁ ଶକ୍ତି ମିଳେ। କିନ୍ତୁ ଆପଣ ଜାଣନ୍ତି କି ଖାଦ୍ୟକୁ ଆମେ ଖାଇବା ପରେ ତାହା ଆମ ପେଟକୁ ଯିବା ପାଇଁ କେତେ ସମୟ ଲାଗେ? ଉତ୍ତର, ଖାଦ୍ୟକୁ ଦାନ୍ତ ସାହାଯ୍ୟରେ ଚୋବେଇବା ପରେ ସେହି ଖାଦ୍ୟଟି ଆମ ପେଟକୁ ଯିବା ପାଇଁ ମାତ୍ର 7 ସେକେଣ୍ଡ ଲାଗିଥାଏ। ହଁ ଆଜ୍ଞା, ମାତ୍ର 7 ସେକେଣ୍ଡ ଲାଗିଥାଏ। ଫ୍ୟାକ୍ଟ ନମ୍ବର 4, କାଉ, ବଗ, ପାରା, ଚିଲ ଭଳି ପକ୍ଷୀକୁ ଆପଣମାନେ ଉଡ଼ୁଥିବାର ଦେଖିଥିବେ। ସେମାନେ କିଛି ସମୟ ଉଡ଼ି କୌଣସି ନା କୌଣସି ଗଛରେ ବସି ପଡ଼ୁଥିବାର ଦେଖିଥିବେ। କାରଣ ସେମାନେ ଥରେ ଉଡ଼ିବା ପରେ ଆଉ ଥରେ ଉଡ଼ିବା ପାଇଁ ତାଙ୍କୁ କିଛି ସମୟ ରେଷ୍ଟ ନେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି କେଉଁ ପକ୍ଷୀ ଲଗାତାର ରେଷ୍ଟ ନ ନେଇ 2ରୁ 3 ଦିନ ପର୍ଯ୍ୟନ୍ତ ଉଡ଼ିପାରେ? ତାହା ହେଉଛି ସୁଟି ଟ୍ରେନ୍ ପକ୍ଷୀ। ସୁଟି ଟ୍ରେନ୍ ଏକମାତ୍ର ପକ୍ଷୀ ଯିଏ ରେଷ୍ଟ ନ ନେଇ ଲଗାତାର 3ରୁ 4 ଦିନ ପର୍ଯ୍ୟନ୍ତ ଉଡ଼ିପାରେ। ଏହି ସୁଟି ଟ୍ରେନ୍ ପକ୍ଷୀ ଟ୍ରପିକାଲ ମହାସାଗରରେ ଉଡ଼ୁଥିବାର ଦେଖାଯାଏ। ଫ୍ୟାକ୍ଟ ନମ୍ବର 5, ପଥର ଛୋଟ ହେଉ କିମ୍ବା ବଡ଼, ତାହାକୁ ପାଣିରେ ପକାଇବା ମାତ୍ରେ ତାହା ସାଙ୍ଗେ ସାଙ୍ଗେ ବୁଡ଼ିଯାଏ। କିନ୍ତୁ ଆପଣ ଜାଣନ୍ତି କି ତାହା କେଉଁ ପଥର ଯାହା ପାଣିରେ ବୁଡ଼େଇଲେ ମଧ୍ୟ ବୁଡ଼େ ନାହିଁ, ବରଂ ପାଣିରେ ଭାସିବାକୁ ଲାଗେ? ତାହା ହେଉଛି ପମିକ୍ ଷ୍ଟୋନ୍। ହଁ ଆଜ୍ଞା, ପମିକ୍ ଷ୍ଟୋନ୍ ଏମିତି ଏକ ପଥର ଯାହା ପାଣିରେ ବୁଡ଼େ ନାହିଁ। ଏହାକୁ ପାଣିରେ ପକାଇବା ଦ୍ୱାରା ତାହା ଭାସିବାକୁ ଲାଗେ। ଫ୍ୟାକ୍ଟ ନମ୍ବର 6, କୁକୁର ଏମିତି ଏକ ପ୍ରାଣୀ ଯାହା ସବୁ ଜାଗାରେ ଚଳପ୍ରଚଳ ହେଉଥିବାର ସହଜରେ ଦେଖିବାକୁ ମିଳିଯାଏ। ଅଧିକାଂଶ ଲୋକ ଏହାକୁ ଘରେ ରଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏମିତି ଗୋଟିଏ ଦେଶ ଅଛି ଯେଉଁଠି ଗୋଟିଏ ମଧ୍ୟ କୁକୁର ଦେଖିବାକୁ ମିଳେ ନାହିଁ? ଏମିତି ଏକ ଦେଶ ଯେଉଁଠାରେ କୌଣସି ଲୋକର ଘରେ କୁକୁର ରଖନ୍ତି ନାହିଁ? ହଁ ଆଜ୍ଞା, ଏମିତି ଗୋଟିଏ ଦେଶ ଅଛି। ସେହି ଦେଶ ହେଉଛି ମାଲଦ୍ୱୀପ ଦେଶ। ମାଲଦ୍ୱୀପ ଏମିତି ଏକ ଦେଶ ଯେଉଁଠାରେ ଗୋଟିଏ ବି କୁକୁର ଦେଖିବାକୁ ମିଳେ ନାହିଁ, କାରଣ ସେଠାକାର ସରକାର କୁକୁରକୁ ବ୍ୟାନ୍ କରିଦେଇଛନ୍ତି, ଯାହାଦ୍ୱାରା ସେଠାକାର ନାଗରିକ ଚାହିଁଲେ ମଧ୍ୟ କୁକୁର ରଖିପାରିବେ ନାହିଁ। ଫ୍ୟାକ୍ଟ ନମ୍ବର 7, ସକାଳର ଜଳଖିଆ କିଛି ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ବେଳେ ଆଉ କିଛି ଲୋକଙ୍କ ପାଇଁ ତାହା ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ। କିଛି ଲୋକ ସକାଳର ଜଳଖିଆ ମଧ୍ୟ କରନ୍ତିନି କାରଣ ସେମାନେ ଭାବନ୍ତି ଜଳଖିଆ କରିବା ଦ୍ୱାରା ସେମାନେ ଅଧିକରୁ ଅଧିକ ମୋଟା ହୋଇଯିବେ। କିନ୍ତୁ ଆପଣ ଜାଣନ୍ତି କି ସକାଳର ଜଳଖିଆ କରୁଥିବା ବ୍ୟକ୍ତି ଠାରୁ ସକାଳର ଜଳଖିଆ କରୁନଥିବା ବ୍ୟକ୍ତି ଅଧିକ ମୋଟା ହୋଇଯାଆନ୍ତି? ହଁ ଆଜ୍ଞା, ସକାଳର ଜଳଖିଆ ନ କରିବା ଦ୍ୱାରା ମଣିଷ ଅଧିକରୁ ଅଧିକ ମୋଟା ହେବାର ସମ୍ଭାବନା ଥାଏ। କାରଣ ଖାଲି ପେଟରେ ଅଧିକ ସମୟ ରହିବା ଦ୍ୱାରା ଶରୀର ଅଧିକରୁ ଅଧିକ ଚର୍ବି ଆମ ଶରୀରରେ ଜମା କରିବାରେ ଲାଗେ, ଫଳରେ ଶରୀର ମୋଟା ହେବାରେ ଲାଗିଥାଏ। ଫ୍ୟାକ୍ଟ ନମ୍ବର 8, ଆପଣ ଜାଣନ୍ତି କି କଦଳୀ ଗୋଟିଏ ଫଳ ନୁହେଁ? ହଁ ଆଜ୍ଞା, କଦଳୀ ଗୋଟିଏ ଫଳ ନୁହେଁ। କିନ୍ତୁ ଆମେ ଜାଣିଛେ ଫଳମୂଳର ଯେବେ ବି କଥା ଉଠେ ସେଠାରେ କଦଳୀର ନାମଟି
ଆପେ ଆପେ ଆମ ପାଟିରୁ ବାହାରି ଆସେ। ହୁଏତ ଫଳଗୁଡ଼ିକ ମଧ୍ୟରେ ଏହାକୁ ଆମେ ପାଇଥାଉ, କିନ୍ତୁ ଆପଣ ଜାଣନ୍ତି କି ଆୟୁର୍ବେଦ ହିସାବରେ କଦଳୀକୁ ଏକ ଫଳ ନୁହେଁ, ଏକ ଜଡ଼ିବୁଟି ଭାବେ ବିବେଚନା କରାଯାଏ। ଯେହେତୁ ଏହାର ଗଛରେ କାଠ ନଥାଏ, ତେଣୁ ଏହାକୁ ଉଦ୍ଭିଦ ବା ପ୍ଲାଣ୍ଟସ୍ ବୋଲି ଗଣାଯାଏ। ତେଣୁ ଏହାକୁ ଜଡ଼ିବୁଟି କହିପାରିବା। ଫ୍ୟାକ୍ଟ ନମ୍ବର 9, ପ୍ରାୟତଃ ପ୍ରତ୍ୟେକ ଘର ବାରିରେ ଛୋଟ କିମ୍ବା ବଡ଼ ଫୁଲର ବଗିଚା ଦେଖିବାକୁ ମିଳିଯାଏ। ଭିନ୍ନ ଭିନ୍ନ ବୃକ୍ଷ ଏବଂ ଭିନ୍ନ ଭିନ୍ନ ତରୁଲତାର ସମାହାର ମିଶି ଗୋଟିଏ ବଗିଚା ସୃଷ୍ଟି ହୁଏ। ଆପଣ ଗୋଟିଏ ବଗିଚାରେ କେତେ ପ୍ରକାରର ଫୁଲ ଗଛ ଲଗାଇ ପାରିବେ? 100, 500, 1000। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱରେ ଏମିତି ଏକ ଗୋଟିଏ ଫୁଲ ବଗିଚା ଅଛି ଯେଉଁଠାରେ 5 କୋଟିରୁ ଅଧିକ ପ୍ରକାରର ଫୁଲ ଗଛ ଏବଂ 25 କୋଟିରୁ ଅଧିକ ଉଦ୍ଭିଦ ବା ପ୍ଲାଣ୍ଟସ୍ ଦେଖିବାକୁ ମିଳିଥାଏ। ଆପଣ ଜାଣନ୍ତି କି ତାହା କେଉଁ ଗାର୍ଡ଼େନ୍? ତାହା ହେଉଛି ମିରାକଲ୍ ଗାର୍ଡ଼େନ୍। ହଁ ଆଜ୍ଞା, ମିରାକଲ୍ ଗାର୍ଡ଼େନ୍ ବିଶ୍ୱର ସବୁଠୁ ବଡ଼ ଫୁଲ ବଗିଚା, ଯେଉଁଠାରେ 5 କୋଟିରୁ ଅଧିକ ଫୁଲ ଏବଂ 25 କୋଟିରୁ ଅଧିକ ଉଦ୍ଭିଦ ବା ପ୍ଲାଣ୍ଟସ୍ ଦେଖିବାକୁ ମିଳିଥାଏ। ଏହି ମିରାକଲ୍ ଗାର୍ଡ଼େନ୍ ଦୁବାଇରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 10, ବ୍ରହ୍ମାଣ୍ଡ ଆମ ପୃଥିବୀକୁ କେବଳ 5% ହିଁ ଦେଖାଯାଇଥାଏ ଏବଂ ସଂସାରରେ ଯେତେ ବି ବାଲିକଣା ଅଛି ତାଠାରୁ ଅଧିକ ଗୁଣା ଆକାଶରେ ତାରାମାନେ ଅଛନ୍ତି। ପୃଥିବୀ ଅନବରତ ଘୁରୁଥାଏ, ତେଣୁ ତାରାମାନେ ଚମକୁଥିବାର ଦେଖାଯାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ତଥ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।